ଆମ ରାଜ୍ୟର କିଛି କଥା ମୁଁ ଆପଣମାନଙ୍କୁ କହିବି, ଯେ ଆମର ସଭ୍ୟତାର କିଛି କଥା ମୁଁ କହିବି। ଆଗରୁ ଆପଣମାନେ ଓଡ଼ିଶାର ସିନେମାରେ ସିନେମା ଗୀତ ସବୁ ଶୁଣୁଥିଲେ ବା ଭଜନ ଶୁଣୁଥିଲେ, ଅନେକ ଆନନ୍ଦ ଲାଗୁଥିଲା। ପ୍ରଥମେ ଯେତେବେଳେ ଆମ ଜେଜେବାପାଙ୍କ ଅମଳରେ ଗୀତ ଥିଲା, ସେତେବେଳେ ସଙ୍ଗୀତ ଏଇଆ ଥିଲା, ହରି ପ୍ରଳୟ ପୟଦି ଜଳେ ଧୃତବାନ ଶିବେଦ, ଏଠି ଥିଲା ସଙ୍ଗୀତ। ତାପରେ କୋଉଠି ଗାଇଲା, ଅହି ନୀଳ ଶୈଳ ପ୍ରବଳ ମତ ବାରଣ ମୋ ଆରତ ନଳିନୀ ବନକୁ ବଲ ଦଳନ, ଅହି ନୀଳ ଶୈଳ, ଏଠି ଆସିଲା ସଙ୍ଗୀତ। ତାପରେ କୋଉଠିକି ଆସିଲା, କଳିଆ ସାତେ ଓ କଳିଆ ସାତ, ଏଠିକି ଆସିଲା। ତାପରେ ଭଜନ କୋଉଠିକି ଆସିଲା, ଏ ନାନୀ ବଡ଼ ଦାଣ୍ଡେ ଭିଡ଼ ଭାରି ଏ ଟିକେ ହାଉଲେ ଯିବୁ, ନାନୀ ହାଉଲେ ଗଲା କି ଜୋର ଗଲା ତମର କ'ଣ ହେଲା କି ନାନୀ ସ୍ପିଡ଼ ଯିବୁ। ତାପରେ ପଦଟା କ'ଣ, ଇଏ ଧକ୍କାବାଜି ଗଳି ପଡ଼ିବୁ, ଧକ୍କାବାଜି ଗଳି ପଡ଼ିଲେ ତମ ଚାକା ଟୋକା ଠିଆ ହେଇଥିବ ତାଙ୍କୁ ଉଠେଇ ଆଣିବ, ଇରେ ଇଏ କ'ଣ। ତାପରେ ସଙ୍ଗୀତ କୋଉଠିକି ଆସିଲା, ନା କିଏ ମନ୍ଦିର ଗଲା କିଏ କୋଉଠି ଗଲା ତାକୁ ନେଇକି ଗୀତ, ଆଜି ସମବାର ଆଜି ସମଭାର ଆମ ନିଧିଆ ଭାଇ ଝିଅ ଯାଉଛି ଶିବ ମନ୍ଦିର, ନିଧିଆ ଭାଇ ଝିଅ ହଉଛି ରାଧୁଆ ଝିଅ, ତମର କ'ଣ ହେଇଗଲା। ତାପରେ ପଦ କ'ଣ, ହାତରେ ହାତରେ ଧରିଛି ଦୁଦୁରା ଫୁଲ ଠେକିରେ ଗାଈ କ୍ଷୀର, ଆମ ନିଧିଆ ଭାଇ ଝିଅ ଯାଉଛି ଶିବ ମନ୍ଦିର, ଇଏ ଗୋଟେ ମ୍ୟୁଜିକରେ ଥିଲା, ମାନେ ସେ ମ୍ୟୁଜିକଟା ଭଲ ଥିଲା। ତାପରକୁ ବର୍ତ୍ତମାନ ମ୍ୟୁଜିକ କ'ଣ ଆସିଗଲା, ଏଇ ଗୀତକୁ କ'ଣ ଆସିଗଲା, ଆଜି ସମବାର ଆଜି ସମ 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 ଯାଇକି ମଙ୍ଗଳ ପଳେଇ ଆସିବ, ଆଜି ସମବାର ବାର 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 କୋଉ ବାର, ସିମେଣ୍ଟ ବାର ନା ଇଏ ମାଙ୍କଡ଼ା ପତ୍ର ବାର, ଆଜି ସମବାର ଆଜି ସମବାର ଆମ ପଡ଼ୋଶୀ ଘର ଝିଅ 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 ବାଇଶଟା ଖଣ୍ଡେ ଝିଅ, ଆମ ପଡ଼ୋଶୀ ଘର ଝିଅ ଯାଉଛି ଶିବ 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 କ'ଣ ଶିବ ପାନ ନା କ'ଣ, ଆମ ପଡ଼ୋଶୀ ଘର ଝିଅ ଯାଉ ଡିଜି ଡିଜି ୱାନ୍ ଟୁ ଥ୍ରୀ ଗୌର ଡିଜି ଡିଜି ଡିଜି, ମାନେ ଆଗରୁ ଥିଲା ଛେ ଛେ ଏବେ ଆସିଗଲା ଡିଜି, ତାପରକୁ ଆସିବ ଛେ ଛେ। ତେଣୁ ସଙ୍ଗୀତର ସ୍ତର ଏଇଠି ନା, ଖାଲି ସଙ୍ଗୀତ ନୁହଁ ସବୁଥିରେ ବର୍ତ୍ତମାନ ସୋସାଇଟିରେ ପରିବର୍ତ୍ତନ ହେଇଛି। ଆଗରୁ ବରଯାତ୍ରୀ ଯାଉଥିଲେ, ମାନେ ବରକୁ ଭଲରେ ନେଇ ପହଞ୍ଚାଇବାକୁ ବରଯାତ୍ରୀ, ମାନେ ପୁଅ ପିଲାମାନେ ଯାଉଥିଲେ, ମାନେ ମାନେ ଯଦି ଜଣେ ପଚାରିବ ଆଚ୍ଛା ଆଜି କାହାର ବରଯାତ୍ରୀ କିରେ ନା ବୁବୁନାଗର, ତାଙ୍କର ବ୍ୟବସ୍ଥା କରୁଛନ୍ତି ତ, ନହେଲେ ଯିବିନି ମୁଁ ତାଙ୍କର ଯିବି, ଯେମିତି ମାଲ ଟିକେ ପଡ଼ିଯିବ ଆପଣମାନେ ବିଶ୍ୱାସ କରିବନି, ନନ୍ଦନକାନନ ଚାରିଶହ ସାପ ନାଚୁଦେବେ, ଏପଟେ ଯଦି ତେଡ଼ୁସୁର ନାକି ନାକୁ ଏପଟେ ମାନେ ଦିଅର ନାଚୁଦେବ ଧଣ୍ଡ ସାପ ହେଇ। ଆଗରୁ ପୁଅ ପିଲାମାନେ ଯାଉଥିଲେ, ବର୍ତ୍ତମାନ ଝିଅ ପିଲାମାନେ ଛାଡ଼ୁନାହାନ୍ତି, ମାନେ ସ୍ପା କରିକି କେବଳ ଚୁଟିକି ଝାଡ଼ିକି ଆସୁଛନ୍ତି ବରଯାତ୍ରୀ ନାଚିବେ ବୋଲି, ମାନେ ଇଚ୍ଛା ଥବ ଆଲୋ ଗୀତ ଆସୁନି ନାଚିବୁ ତୁମର ଟାଣୁନୁ, ଯେମିତି ଟାଣିବେ ପୁରା ଦୁଲକିବ ମାନେ କୁଟିବେ ପକେଇବେ। ତେଣୁ ବରଯାତ୍ରୀ ବର ପହଞ୍ଚିଲା ପରେ ଚନ୍ଦନ ଦେଉଥିଲେ, ମାନେ ଭୋଗ ଦେଉଥିଲେ ଖାଇବାକୁ, ବର୍ତ୍ତମାନ ଡାଇରେକ୍ଟ ଏଇ ମୁଣ୍ଡ ହେଇଛି ତ ନଟ ବୋଲ୍ଟ ବ୍ୟବସ୍ଥା ଅଛି ତ ଆଣୁ, ତାପରକୁ ପାମ୍ପଡ଼ ଉଡ଼ିବ ପତର ଉଡ଼ିବ, ମାନେ ଧୀରେ ଧୀରେ ସଭ୍ୟତା ପରିବର୍ତ୍ତନ ହେଲେ। ଆଗରୁ ଆମ ପିଲାମାନଙ୍କ ନାଁ ଥିଲା ନୃସିଂହ ହରି ମାଧବ ଗୋବିନ୍ଦ ମୁକୁନ୍ଦ, ବର୍ତ୍ତମାନ ଛୁଆଙ୍କ ନାଁ ହେଇଗଲାଣି ବଣ୍ଟି ଚେଣ୍ଟି ମେଣ୍ଟି ଡାଇଆର କାନ ପେଷ୍ଟ, ଆଉ କେତେ ହେଲେ କାନ ବ୍ରସ ଜିଭ ଚଲା ହେଇଯିବ ଷ୍ଟ୍ରଙ୍ଗ, ତୋ ନାଁ କ'ଣ, ମାଇ ନେମ୍ ଇଜ୍ ଆଟାଚ, ମାନେ ଏଭଳିଆ ସବୁ ନାଁ ମାନେ ଇଂଲିଶ ନାଁ ସବୁ ଆସିଗଲାଣି, ମାନେ ସବୁଥିରେ ଆମର ପରିବର୍ତ୍ତନ ଧୀରେ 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 ହେଇଗଲା। ଆଗରୁ ଛୁଆମାନେ ଯାହାକୁ ଦେଖୁଥିଲେ ନମସ୍କାର ପ୍ରଣାମ କରୁଥିଲେ, କିନ୍ତୁ ବର୍ତ୍ତମାନ ଯାହାକୁ ଦେଖୁଛନ୍ତି ହାଇ ଅଙ୍କଲ ହାଲୋ ଆଣ୍ଟି ହାଲୋ ହାଏ ଚାଲିଛି। ତେଣୁ ମୋର ଗୋଟିଏ କଥା, ହାଲୋ ହାଏ ବାଏ ବାଏ ଛାଡ଼ନ୍ତୁ ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ମୁଁ ନିଜକୁ ଗର୍ବ କରେ ମୁଁ ଗୋଟେ ଓଡ଼ିଆ ପୁଅ ବୋଲି, ଜଣେ ଲୋକ ଜଣେ ଫରେନର ମୋତେ ପଚାରିଲା ଖାମାନ, ମୁଁ କହିଲି ଏ ଡାକୁଛେ ନା ମୋତେ ମାନେ ଏଟା ପବାଡ଼ୁଛି, ତମେ ସକାଳୁ କାନ ଖାଉଛା, ମୁଁ କହିଲି ଗୋବର ଖାଉଛି, ସକାଳେ ଗୋବର ଖାଉଛି ରାତିରେ ବାଲାଇଟ ଖାଉଛି ଖରାବେଳେ ଇଟା ଭାଙ୍ଗିକି ଖାଉଛି। ଇରେ ଆମ ଓଡ଼ିଆ ଲୋକ ଯେତିକି ଖାଉଥିବେ, ଆମ ବୋଉ ଯେତେବେଳେ ଭାତ ଥାଳି ମାନେ ତା ଚାରିପଟେ ତରକାରୀ ଦିଏ ଆଳୁରେ ଯେତିକି ଆଇଟମ୍ ତମେ ପୋତି ହେଇଯିବ, ଆଳୁ ଭଜା ଆଳୁ ସିଝା ଆଳୁ ଭର୍ତ୍ତା ଆଳୁ ମାଛ
आलु सत नाच आलु पोट आलु बेसर आलु फुलकोबी आलु चुंगुड़ी आलु लक्षे आइटम आहरी अच्छी आम ओडिया घर बारि टाणी आणबू गोटे घास भाजीदेव तुम खाइब तुम आम कौन कौ ना बर्तमान तुम कौन खाऊ मुझे मैगी खाऊ मैगी मैगी नु मैगी मैगी सहीटा तो आम प्रडक्शन मुझे बापरे मो मुह सीचा आलु भाया हो तुम बर्तमान कौन पिंधु मुझे कदमी पतर दिन में कदमी पत्र गरम हेल्ले उस्तगछ पत्र तेतु पत्र पिंच अरे देखु बोतल पचार चो कि तेल जीन पैंट पिंच ना सहीटा आम प्रडक्शन तुम लोक मैंने आगर धोती पिंधुले प्रकृत में आज्ञा आजिकल पिला गोटा गोटा पैंट पिंचा मानते आप लगे कुकुर कामुड़ी कि अभी तुम गोटे आक्सीडेट है कि ना मैं स्टाइल 1250 1250 रे एभली ड्रेस गोटे झील ड्रेस पिंधे ये कणा दब मुझे भौणी ये कौन ना मुझे इंजेक्शन ने रखी तेणु आजिकल आम सबुतर पर धीरे धीरे मुझे हैदराबाद गोटे सुटिंग मुझे पचारे ये कौन लिखाई ना सी कहे लिखाई माँ शिवानी साड़ी सेन्टर सी मतलब कहले आम एमिकल लेडी पड़े शिवानी पकड़े दे कहे कौच ना मोबाइल गोड़ी फोपाड़ कितु आम लोक मैंने से भाषा को छाड़ ना भाषा लिखिंट कितु आम इंग्राजी की प्राधान्य दूचे आम लिखि आम जब पढ़ा कह शिवानी साड़ी सेन्टर तेनाली इंग्राजी भाषा को बहुत गुरुत्व दौते तेणु मोर कह कथा मुड़िया भारी बढ़िया विचार करे जेसन साक्षी गोपाल नड़िया तेणु मुड़िया मो जगन्नाथ आखि गोल गोल मो मंडा पिठा गोल गोल मो भाषा गोल गोल मो ओडिशा भलिया माटी बोध हुए सारा देश में कौटी ना तेणु मुझे गोटे कथा कहबी ओडिया पु मुही रे भाई ओडिया पु मुही ओडिया परा मोराइच हमें ओडिया भाई वंदे उत्कल जननी जय जगन्नाथ।